ବାଲିଯାତ୍ରାରେ ମିଳାବୁଲା ସହ କିଣା ବିକାର ଚାଲିଛି ପର୍ବ। ଖାଲି ସେତିକି ନୁହେଁ, ମହାନଦୀରେ ଜଳ କ୍ରୀଡ଼ାର ବି ମଜା ନେଉଛନ୍ତି ଲୋକେ। କଳିଙ୍ଗ ଡାଇଭର୍ସ ପ୍ରାଇଭେଟ ଲିମିଟେଡ୍ ସହ ଅନ୍ୟ ଦୁଇ ସଂସ୍ଥା ସହଯୋଗରେ ଚାଲିଛି ୱାଟର ସ୍ପୋର୍ଟସ। ସିଲଭର ସିଟି ବୋଟ୍ କ୍ଲବ ପକ୍ଷରୁ ବାଲିଯାତ୍ରା ତଳ ପଡ଼ିଆରେ ଥିବା ଗଡ଼ଗଡ଼ିଆ ଘାଟ ପର୍ଯ୍ୟନ୍ତ ବୋଟ୍ରେ ବୁଲିବା ସହ ମଜା ନେଉଛନ୍ତି ସମସ୍ତେ। ଯେଉଁଠି ସ୍ପିଡ୍ ବୋଟ୍, ଜେଟ୍ ସ୍କି, ବମ୍ଫର ରାଇଡ୍ ଭଳି ଜଳ କ୍ରୀଡ଼ାର ମଜା ନେଉଛନ୍ତି। ତେବେ ୱାଟର ସ୍ପୋର୍ଟସରେ ଚଳିତ ବର୍ଷ 25ରୁ ଉର୍ଦ୍ଧ୍ୱ ବୋଟ୍ ରହିଛି। ଜେଟ୍ ସ୍କିର ଦାମ 350 ଥିବାବେଳେ ସ୍ପିଡ୍ ବୋଟ୍ ଜଣକୁ 200, ବମ୍ଫର ରାଇଡ୍ ଦୁଇ ଜଣକୁ 600 ଥିବାବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ରିହାତି ରହିଛି। ଲୋକଙ୍କ ଚାହିଦାକୁ ଦେଖି ୱାଟର ସ୍ପୋର୍ଟସ କମ୍ପାନୀ ପକ୍ଷରୁ ସୁଲଭ ମୂଲ୍ୟରେ ଜଳ କ୍ରୀଡ଼ା କରାଯାଉଥିବା ସହ ସୁରକ୍ଷାକୁ ଦିଆଯାଉଛି ଗୁରୁତ୍ୱ। ହଁ, ବହୁତ ଭଲ ବ୍ୟବସ୍ଥା ଅଛି ଏଥର। ଯେହେତୁ ଜେଟି ଗୁଡ଼ିକ ବହୁତ ପାଖରେ ପାଖରେ ଅଛି, ତେଣୁ ଆମେ ଟିକେ କେୟାରଫୁଲି, ବୋଟ୍ ଟୁ ବୋଟ୍ ବ୍ୟାଙ୍କ ନ ହଉ, ତେଣୁ ଟିକେ ଆମେ କେୟାରଫୁଲି ବହୁତ କେୟାର ନେଇକି ବୋଟିଂ କରୁଛୁ ଏବଂ ସୁରକ୍ଷିତ ବୋଟିଂ ସମସ୍ତେ ପ୍ରିକସନ୍ସ ନେଇଛନ୍ତି। ଯେତେ ଅପରେଟର ଅଛନ୍ତି ସମସ୍ତେ ମ୍ୟାକ୍ସିମମ୍ ପ୍ରିକସନ୍ସ ନେଇଛନ୍ତି ଏବଂ ବୋଟ୍ର ସ୍ପିଡ଼ ମଧ୍ୟ ଆମେ ଏ ବର୍ଷ କମ୍ କରିଦେଇଛୁ, ବହୁତ ବେଶୀ ସ୍ପିଡ଼ରେ ଯାଇନି। ଏଥର ଇଣ୍ଡିଆନ୍ ନେଭି INS ଚିଲିକା ତରଫରୁ ଆସିଛନ୍ତି, NDRF ଟିମ୍ ଅଛି, ODRAF ଟିମ୍ ଅଛି, ସେମାନେ ମଧ୍ୟ ସୁରକ୍ଷା ପାଇଁ ଏଠି ତୈନାତ ଅଛନ୍ତି। ତେଣୁ ଆମେ ଚାହୁଁଛୁ ଯେଉଁମାନେ ବି ବାଲିଯାତ୍ରାରେ ଆସୁଛନ୍ତି ସେମାନେ ସୁରକ୍ଷିତ ବୋଟିଂ କରନ୍ତୁ। ବୋଟିଂ ମେ ତ ବହୁତ ମଜା ଆତା ହେ, ବୋଟିଂ ମେ ଇନ୍ ଜେନେରାଲ ବି ବହୁତ ମଜା ଆତା ହେ, ପର ୟହାଁ ପେ ଅଭି ସନସେଟ୍ ବି ହୋ ରହା ହେ ଔର ଥୋଡ଼ା ସା ମୌସମ ବି ଠଣ୍ଡା ହେ, ତୋ ବୋଟିଂ ମେ କାଫି ମଜା ଆୟା, କାଫି ଅଚ୍ଛି ଫିଲିଂ ଥି। ଇଟ୍ ୱାଜ ସେଫ, ଇଟ୍ ୱାଜ ଭେରି ସେଫ ବିକଜ ୱି ହାଡ୍ ଦିସ୍ ଜ୍ୟାକେଟ୍ସ ଆଣ୍ଡ ଦ ପର୍ସନ ହୁ ୱାଜ ଡ୍ରାଇଭିଂ ହି ୱାଜ ଅଲସୋ ଏକ୍ସପିରିଏନ୍ସଡ ଆଇ ଫିଲ, ସୋ ୱୋ ବି ଏକ୍ସପିରିଏନ୍ସ ଥେ, ତୋ ୟେ କାଫି ସେଫ ଥା ଆଣ୍ଡ ୟେ ବୋଟିଂ ନାଇଟ୍ସ ମତଲବ ନଦୀ କା ଉତନା ବହାବ ଭି ନାହିଁ ହେ, ତୋ ଅଭି ତୋ ସେଫ ହି ଥା କମ୍ପାରେଟିଭଲି। ସେହିପରି ବାଲିଯାତ୍ରା ତଳ ପଡ଼ିଆ ଅର୍ଥାତ୍ ମହାନଦୀ କୂଳରେ ବୁଲାବୁଲି ସହ ଘୋଡ଼ା ଏବଂ ଓଟ ପିଠିରେ ବସି ମଜା ନେଇଛନ୍ତି ମେଳା ବୁଲିବାକୁ ଆସୁଥିବା ଛୋଟରୁ ବଡ଼ ସବୁ ଦର୍ଶକ। ଘୋଡ଼ାରେ ବସିବାକୁ ହେଲେ 50 ଟଙ୍କା ଏବଂ ଓଟ ଉପରେ ବସି ବୁଲିଲେ 100 ଟଙ୍କା ଦେବାକୁ ପଡ଼ୁଛି। ବାଲିଯାତ୍ରାରେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ଘୋଡ଼ା ମାଲିକ। और पब्लिक भी अच्छी आ रही है अभी तो, बाकी देखते हैं। संध्या हेले खचाखच भिड़े उछुड़ुची कटक बालीजात्रा। कटक रो कैमरा पर्सन सुब्रत को सह विश्वजीत दास को रिपोर्ट, अर्गस न्यूज। जदि आपणको आम वीडियो टी भल लगिला तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।